ନମସ୍କାର, ମୁଁ ଆପଣଙ୍କ ପ୍ରିୟ ସୀମାଞ୍ଚଳ welcome କରୁଛି ମୋର ଏଇ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିବ। ଆମର ଗାଁରେ ଯାହା କିଛି ଆମର ଜମି ଅଛି, ସେଠାରେ ବିଭିନ୍ନ ପ୍ରକାର ଆମେ ଚାଷ କରୁଛୁ। ବର୍ତ୍ତମାନ ଏବେ ବର୍ଷା ଋତୁ ଆସିଲା ତ କାକୁଡ଼ି ଭଲ ହୋଇଥାଏ, ଆଉ ଯେଉଁ କାକୁଡ଼ି ବି ଲଗେଇଛୁ ଆମେ ଦେଖ ଆପଣମାନେ ଦେଖିପାରୁଥିବେ କାକୁଡ଼ି ଗଛ। ତା ସଙ୍ଗେ ସଙ୍ଗେ ଆମେ ଜହ୍ନି ଆଉ ଅଲଡ଼ି ବି ଲଗେଇଛୁ। ଆଉ ବର୍ତ୍ତମାନ ଏବେ ମୁଖ୍ୟ ଚାଷ ହେଉଛି କପା ବି ଚାଲିଛି। ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ଚାହୁଁଛି ମୁଁ ଆମର ଜମିରେ କ'ଣ କ'ଣ ଚାଷ ହେଉଛି, ଚାଲନ୍ତୁ ଦେଖିବା। ଦେଖିପାରିବେ, ମୁଁ କାକୁଡ଼ି ଆଉ ଜହ୍ନି କିଛି ତୋଳି ନେଇ ସାରିଛି ଆଗରୁ। ଏ ବି କାକୁଡ଼ି ଗଛ ଦେଖନ୍ତୁ, ଆଉ କିଛି ବାକି ରହିଲା ଛୋଟ ଛୋଟ କାକୁଡ଼ି। ଏଇଟା ଆଉ 2-3 ଦିନ ଭିତରେ ସବୁ ବଡ଼ ହେଇଯିବ, ପୁଣି ତୋଳିବାକୁ ପଡ଼ିବ। ତାପରେ ଆସିଲା ଆମର ଏଇଟା ଜହ୍ନି ଗଛ। ଦେଖନ୍ତୁ, ମେଡ଼ିସିନ ମରା ହେଇଛି, ତଥାପି ବର୍ଷା ଜୋର ସେ ହେଉଛି ତ ସବୁଦିନ ବର୍ଷା ହେଉଛି ତ ପୋକ ବି ଲାଗି ସାରିଲାଣି। ଏଠାରେ ଆମେ କଲରା ବି ଲଗେଇଛୁ। ହୁଏତ ଏସବୁ ବିକ୍ରି କରିବାକୁ ହେବନି, କମ୍ ଲଗା ହେଇଛି, ନିଜ ଘର ପାଇଁ ଯଥେଷ୍ଟ ହେଇଯିବ। କଲରା ବି ଲଗା ହେଇଛି। ଏପଟେ ଦେଖନ୍ତୁ, ଅଲଡ଼ି ଗଛ ଲଗା ହେଇଛି। ଏବେ ଏବେ ଏ ଫୁଲ ହେବାର ଆରମ୍ଭ ହେଲାଣି। ଏଇ ହେଉଛି ଆମର ବାଇଗଣ ଗଛ, ଏଇଟା ବି ଷ୍ଟାର୍ଟ ହେଲାଣି ଆମର। ଦେଖନ୍ତୁ, ଫୁଲ ଆଉ ଛୋଟ ଛୋଟ ବାଇଗଣ ଗୁଡ଼ାକ ହେଇଛି। ଏଠାରେ କିଛି ଆମେ ଆମ୍ବ ଗଛ ବି ଲଗେଇଛୁ। ଦେଖନ୍ତୁ, ଏ ହେଉଛି ଆମର କପା ଚାଷ, କପା ବି ଲଗା ହେଇଛି। ଏ ହେଉଛି ଭାଲିଆ ଗଛ। ଏଠାରେ ଆମେ ଅମୃତଭଣ୍ଡା ଗଛ ବି ଲଗେଇଛୁ। ନିଜ ଘର ପାଇଁ ତ ଯଥେଷ୍ଟ ହେଇଯିବ। ତାପରେ ଅମୃତଭଣ୍ଡା ଖାଇଲେ ଆମକୁ ବହୁତ ଭିଟାମିନ୍ ମିଳିଥାଏ। ପ୍ରାୟତଃ ବହୁତ କପା ହିଁ ଲଗେଇଛୁ। ଏହି ପ୍ରକାର ଚାଷ ଆମେ କରୁଛୁ ଆମର ଏଇ ଜମିରେ। ଆପଣମାନଙ୍କୁ ବି ଆମେ କହିବାକୁ ଚାହୁଁଛୁ ଯେ ଯେକୌଣସି ଅଳ୍ପ ବହୁତ ଜାଗା ଥିଲେ ନିଜର ଜାଗାରେ କିଛି ନା କିଛି ବ୍ୟବସାୟ କରନ୍ତୁ, ଯାହାକି ନିଜର ଛୋଟ ଛୋଟ ଆବଶ୍ୟକତା ପୂରଣ ହୋଇଥାଏ। ଧନ୍ୟବାଦ। ମୁଁ ଆଶା କରୁଛି ଏଇ ଆମର ଜମି ଆଉ ଫସଲ ଗୁଡ଼ାକ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ଆଉ ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବା ଭୁଲିବେ ନାହିଁ। ଧନ୍ୟବାଦ।